ଧାନଚାଷୀ ମୁହଁରେ ହସ, ଚାଷ ପାଇଁ ମନୋବଳ ଆହୁରି ହୋଇଛି ଦୃଢ଼, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ଯୋଗାଇଲା ବଳ। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ ଏବଂ ନିମାପଡ଼ା ଅଞ୍ଚଳରେ 30,000ରୁ ଅଧିକ ଲୋକ ପାନଚାଷ ଉପରେ ନିର୍ଭର କରିଥାନ୍ତି। ଦୈବୀ ଦୁର୍ବିପାକ ତଥା ବାତ୍ୟା ସମୟରେ ପାନଚାଷୀଙ୍କ ପାନବରଜ କ୍ଷତିଗ୍ରସ୍ତ ହୋଇଥାଏ, ଯାହାକୁ ନେଇ ଚାଷୀମାନେ ଆର୍ଥିକ ଅନଟନର ସାମ୍ନା କରିଥାନ୍ତି। ହେଲେ ଏବେ ଆଉ ଏ କ୍ଷତି ସହିବେ ନାହିଁ ପାନଚାଷୀ। ପାନଚାଷୀଙ୍କ ପାଇଁ ରାଜ୍ୟ ଯୋଜନାରେ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପାନଚାଷ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମିଳିବ ସହାୟତା। ପାନ ବରଜ ଥିବା ଚାଷୀମାନଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2,500 ଆର୍ଥିକ ସହାୟତା ଦିଆଯିବ। ଜଣେ ଚାଷୀଙ୍କୁ ସର୍ବାଧିକ 2 ୟୁନିଟ୍ ପାଇଁ ସହାୟତା ମିଳିବ। ପାନ ଚାଷୀଙ୍କୁ ବିନା ସୁଧରେ 1,00,000 ପର୍ଯ୍ୟନ୍ତ ଋଣ ପ୍ରଦାନ ସହିତ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏ ଅଞ୍ଚଳର ପାନଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁ ବନ୍ୟା ବାତ୍ୟା ଇଏ ହେବା ଭିତରେ କୌଣସି ସହାୟତା ମିଳିନଥାଏ, କିନ୍ତୁ ଏଇ 5T ସଚିବ ଆମ କାକଟପୁର ଆସିବା ଭିତରେ ଆମେ ଦାବିପତ୍ର ଜଣାଇଥିଲୁ, କିନ୍ତୁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଯାହାକୁ ଆମେ ବହୁତ ଖୁସି ଅଛୁ। ସଚିବ ଆସିଥିଲେ ଗତ 19 ତାରିଖରେ, କହି ଯାଇଥିଲେ ଆମକୁ କାକଟପୁର ସଭାରେ, ଆମେ ଲିଖିତ ଆକାରରେ ପାନ ଚାଷୀମାନେ ସବୁ ଲିଖିତ ଆକାରରେ ଦେଇଥିଲୁ, ଦବା ଭିତରେ ତାକୁ ମୁଖ୍ୟମନ୍ତ୍ରୀ ବିଚାର କରିକିରି ପାନ ଚାଷ ପାଇଁକା ଭଲ କଥାଟିଏ କହିଛନ୍ତି, ଯଦି ଏତେ ଏଇଟା ହୁଏ ଆମେ ସେଥିରେ ଉପକୃତ ହବୁ। ପାନଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା ପରେ ପୁରୀ ଜିଲ୍ଲାରେ ଥିବା ସମସ୍ତ ପାନଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଡେରିରେ ହେଲେ ବି ସରକାରଙ୍କର ଗୋଟେ ବିଚାର କରିକି ମୁଖ୍ୟମନ୍ତ୍ରୀ କାଲି ଆମ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଗୋଟେ ଗୋଟେ ଚାଷୀଙ୍କୁ 2 ୟୁନିଟ୍, ଯେଉଁଟାକି ଆମକୁ 5,000 ଟଙ୍କା 2,500 ହିସାବରେ 5,000 ଟଙ୍କା ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଯାହା ହେଲେ ପାନର ଯେଉଁ ବିଭିନ୍ନ ପ୍ରକାର ଭାଲ୍ୟୁ ଆଡ଼େଡ୍ କରିବା ପାଇଁ ଏ ଅଞ୍ଚଳରେ ଶିଳ୍ପ ଗଢ଼ି ଉଠିବ, ଆଉ ଆମ ଅଞ୍ଚଳର ପାନ ଚାଷୀମାନେ ହସି ଉଠିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 200 ସ୍କୋୟାର୍ ମିଟରରୁ ଯେଉଁମାନେ ଅଧିକା ଚାଷ ଜମି କରୁଛନ୍ତି ଗୋଟେ ୟୁନିଟ୍ ହିସାବରେ ତାଙ୍କୁ ବର୍ଷକୁ 2,500 ଟଙ୍କା ଲେଖାଏଁ ତାଙ୍କୁ ଗୋଟେ ଦିଆଯିବ, ଚାଷ ପାଇଁ ସୁବିଧା ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟମନ୍ତ୍ରୀ ପାନଚାଷୀଙ୍କ ପାଇଁ ସହାୟତା ଘୋଷଣା କରିବା ପରେ ପୁରୀ ଜିଲ୍ଲାର ଶତାଧିକ ପାନଚାଷୀ ନିଜର ଜୀବିକାକୁ ନେଇ ଆଶ୍ୱସ୍ତି ଲାଭ କରିଛନ୍ତି। କୋଣାର୍କରୁ ମାନସ ଖଣ୍ଡୱାଲ, ନନ୍ଦିଘୋଷ ଟିଭି।